ବେଶୀ ଖାଇବନି ଆଣିବ ତମକୁ କହିଲା କିଛି ମାଛ ହବା କଥା କେତେ ଦିନ ପରେ କର ମାଂସ ଆଣିବ ତମେ କାଲିକି ରହିବ नाही का କାଲି ମାଂସ ଆଣି କଷିଦବୁ ସମସ୍ତଙ୍କୁ ଡାକ କାହାର ରଖିଦେଲେ ପକେଇବ ବଡ଼ ଆମକୁ ପକେଇଲା ପଛରେ ଖାଉଥିବ ଖାଇବି ନା ଯିବେ ତାଙ୍କ ତ ଆଇଁଷ ଫାଇଁଷ ଖାଆନ୍ତି କଲା ଭଜା ଟା ନା ଟିକେ ହୁଏନି ଟିକେ ଟାଇମ୍ ନଜରରେ କେତେ ଭାତ ଦେଇଦିଅ ରଖିଦବା ଆସିକି ଜହ୍ନି କେତେ ହବ କି ବେଲେ କାଟିଦେଲେ କମ ଆଳୁ ଦିଅ ନାଡୁକା ସେତିକି କାଟ ଇଏ ମାଟି ତିଆରି କରିଦେଲେ ଆଜି ପର୍ଯ୍ୟନ୍ତ ହେଇଯାନ୍ତା ଚୁରିକି ମାଟି ରଖିଦେଲେ ଗୋଟେ ନିରାମିଷ ଗୋଟେ ଆଇଁଷ ମୁଁ ଯେ ଭୁଜା ଭାଜା ନେଇ କରିଥିଲି ବାପ ପୁଅ ଆଜି 2ଟା ସାରା ଖାଇ ଦେଇଥିଲି ମୋର ସବୁଦିନ ସେ ଗଛ ମୁଣ୍ଡ ଟିକେ ନା